ଆଜି ଆମ ଦେଶ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ନିୟମ ପାଳନ କରି ନବରଙ୍ଗପୁର ମିନି ଷ୍ଟାଡିୟମରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଓଡ଼ିଶା ମାନ୍ୟବର ଜଳସେଚନ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରି ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। रायगढ़ जिला स्थानीय जीसीडी हाईस्कल पड़िया निराडम्बरे जिलास्तरीय साधारणतंत्र दिवस पालित हो मंत्री अरुण साहू मुख्य अतिथि भाव जोगदे जातीय पताका उत्तोलन करने जनसाधारण उद्देश्य अभिवादन ग्रहण करते कप्तिभदा उपखंड जिलास्तरीय साधारणतंत्र दिवस पालन हो दिवस मुख्य अतिथि भाव कप्तिभदा उपखंड उपजिलापाल भगवान बेहरा जोगदे पताका उत्तोलन करते उत्सव में साधारण लोक और छात्र छात्री को बारण करवल प्रशासन गणमाध्यम और स्वास्थ्य विभाग कर्मचारी उपस्थित कार्यक्रम पालित होता। ସେହିପରି ଭଦ୍ରକଠାରେ 72ତମ ସାଧାରଣତନ୍ତ୍ର ଦିବସ ନେହୁରୁ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ନିରାଡମ୍ବରେ ପାଳିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସରେ ଉପଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଦିବସ ଅବସରରେ କୋଭିଡ ଯୋଦ୍ଧା ଭାବେ 62 ଜଣ ସ୍ୱାସ୍ଥ୍ୟକର୍ମୀ 79 ଜଣ ସଫେଇ କର୍ମଚାରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ନିଜ କାର୍ଯ୍ୟ ଦକ୍ଷତା ପାଇଁ ସେମାନଙ୍କୁ କରୋନା ଯୋଦ୍ଧା ବୋଲି ସମ୍ମାନିତ କରାଯାଇଥିଲା। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି 12 ଜଣ ସ୍ୱାସ୍ଥ୍ୟକର୍ମୀ 26 ଜଣ ସଫେଇ କର୍ମଚାରୀଙ୍କୁ ଉପଜିଲ୍ଲାପାଳ କଚେରୀ ପଡ଼ିଆଠାରେ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ସେହିପରି ସାଲେପୁର ବ୍ଲକ ସଦର ମହକୁମା ସାଲେପୁର ହାଇସ୍କୁଲଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହ ସାଲେପୁର ତହସିଲଦାର ବିଡିଓ ସାଲେପୁର ଏସ୍ଡିପିଓ ଆଇଆଇସି ଓ ସବୁ ସ୍ତରରେ ଅଧିକାରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଟୁକୁନା ଖରା, ରାୟଗଡ଼ାରୁ ମନୋଜ କୁମାର ସାହୁ, ଉଦଳାରୁ ଦୀପକ ମିଶ୍ର, ଭଦ୍ରକରୁ ଶେଖ୍ଫା ଜାନ୍ କାଦ୍ରୀ, ପୁରୀରୁ ଜୟନ୍ତ କୁମାର ସେଠୀ, ସୋନପୁରରୁ ଓମ୍ ପ୍ରକାଶ ମିଶ୍ର, ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲ, ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।